ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ନିଦ, ସକାଳଟି ମୋର ଷ୍ଟାର୍ଟ ହେଇଯାଏ ଠାକୁର ଘରୁ। ଠାକୁରଙ୍କ ଦର୍ଶନ କରି ଘରର ଅନ୍ୟ କାମକୁ କରିବା ପାଇଁ ମୁଁ ବାହାରିଯାଏ। ସକାଳୁ ସକାଳୁ ବାହାରିଗଲା ବେଳକୁ, ଦେଖିଲା ବେଳକୁ, ବାଲକୁନିରୁ ଛାଞ୍ଚୁଣି ମୁଠା ଆଣିଲା ବେଳକୁ ଆମ ପଡ଼ୋଶୀ ଘର ଜଣେ ଆଣ୍ଟି ବସିକି ନିଆଁ ପିଉଥିଲେ। ମୁଁ ହାତ ଧୋଇବା ଭିତରେ, ଉଫ୍, ପାଣି ଏତେ ଥଣ୍ଡା ଯେ ମୁଁ କହିଲି, ବାବାରେ ବାବା, କେମିତି ଗାଧେଇବି? ଏଥିପାଇଁ ଟିକେ ଗରମ ପାଣି କରିକି ଗାଧେଇବାକୁ ବାହାରି ଯାଇଥିଲି। ଗାଧେଇ ପାଧେଇ ଆସିକି ଟିକେ ସଜବାଜ ହେବା ପାଇଁ ନିହାତି ଭାବେ ତ ଟାଇମ୍ ଲାଗିବ। ଟିକେ ମୁହଁରେ ଟିକେ ବୋରୋପ୍ଲାସ୍ କ୍ରିମ୍ ଲଗେଇ ଘଷି ପକାଇଥିଲି, ଟିକେ ସଫା ଦେଖାଯିବ, ଚିକ୍କଣ ଦେଖାଯିବ। ନହେଲେ ଶୀତ ଦିନେ ଯେମିତି ଲାଗୁଛି ସାପର କାତି ଛାଡ଼ୁଛି। ହଁ ଆଜ୍ଞା, ଏଇ ଯେଉଁ ଶୀତ ଶରୀରରୁ ଛଡ଼େଇ ଦେଉଛି କାତି, ଏ ତ ଶୀତ ନୁହେଁ ବାବା। ସପ୍ତାହ ହେଲାଣି ଏତେ ଶୀତ ପଡ଼ୁଛି, ଏଇ ସତକୁ ସତ ମୋତେ ଏମିତି ଲାଗୁଛି ଦେହ ମୁଣ୍ଡ ପୁରା ଫାଟିକି କେରା କେରା ହେଉଛି। ସଜବାଜ ହେଇକି ଭାବିଲି, ମୁଁ କାହିଁକି ଆଗତରେ ଚଉରାରେ ପାଣି ଦେବାକୁ ଯିବି, ଚାହା ଟିକେ ବସେଇଦେବି। ଚାହା ବସେଇକି ଭଲ ଭାବରେ ତାକୁ ଫୁଟେଇ ଦେଇକି ସିମ୍ରେ ବନ୍ଦ କରିଦେଇକି ସେଠୁ ମୁଁ ଉଠି ଯାଇଥିଲି ଛାତକୁ। ଖାଲି ସେତିକି ନୁହେଁ, ତାରି ଭିତରେ ମଧ୍ୟ ମୋ ପୁଅର ଜଳଖିଆ ସିମେଇ ବି ବନେଇ ଦେଇଥିଲି। ଦୌଡ଼ି ଯାଇକି ପୁଅକୁ ମଧ୍ୟ ଡାକିଥିଲି। ସେତେବେଳକୁ ବୋଉ ମଧ୍ୟ ମୋର ଉଠି ଯାଇଥିଲେ, ଶାଶୁ ମା। ତ ଶାଶୁ ମା ଯାଇକି ପୁଅକୁ ଉଠିଲେ, ବାବାରେ ଉଠ, ତୋର ସ୍କୁଲ ଟାଇମ୍ ହେଲାଣି। ଏ ବାପ ପୁଅ କନ୍ଥେ ଭିତରୁ ବାହାରିବା ପାଇଁ ମୁସ୍କିଲ। ହଁ ଆଜ୍ଞା, ଶୀତ ଦିନେ କେହି ଛୁଆ କ'ଣ, ବଡ଼ କ'ଣ, କେହି ବି କନ୍ଥା ଭିତରୁ ବାହାରନ୍ତିନି। ତାଙ୍କୁ ଭାରି ଶୀତ କରେ ଆଉ ଛୋଟ ଛୁଆଙ୍କୁ ତ ଖାସ୍ କରି ବେଶୀ ଶୀତ କରେ। ତାକୁ ମୁଁ କହିଦେଇଥିଲି, ମୁଁ ଆସିଲା ଭିତରେ ତୁ ଜଲ୍ଦି ଜଲ୍ଦି ବାହାରି ଯାଇଥିବୁ, ମୁଁ ବ୍ରସ୍ କରେଇଦେବି, ଖୁଆଇଦେବି। ତ ସ୍କୁଲ ଟାଇମ୍ ହେଇଗଲାଣି ସ୍କୁଲରେ ଛାଡ଼ିବା ପାଇଁ। ମୋ ବାପା ରେଡ଼ି ହେଇଯାଇଥିଲା, ମୋ ପୁଅ ଆସି ଖଟ ପରେ ବସି ପଡ଼ିଥିଲା। ମୁଁ ଦୌଡ଼ି ଦୌଡ଼ି ପଳେଇ ଯାଇଥିଲି ଛାତ ଉପରକୁ। ଚଉରାରେ ଟିକେ ପାଣି ଦେଇ, ପାରାମାନଙ୍କୁ ଚାଉଳ ଦେଇ, ଧୂପ ଦୀପ ବୁଲେଇ ଧାଇଁ ଆସିଥିଲି ତଳକୁ। ଦେଖିଲା ବେଳକୁ ସକାଳୁ ସକାଳୁ ସୂର୍ଯ୍ୟ ବି ବହୁତ ଲେଟ୍ରେ ଉଠିଛନ୍ତି। 6ଟା ବାଜିଲାଣି, ସୂର୍ଯ୍ୟଙ୍କର ଦର୍ଶନ ନାହିଁ। ସୂର୍ଯ୍ୟ ଠାକୁର ଯାହା ହଉ 6ଟା ବେଳକୁ ଉଠି ଯାଇଥିଲେ। ତ ମୁଁ ଧୂପ ଦୀପ ଲଗେଇଲି, ଠାକୁରଙ୍କୁ ପ୍ରଣାମ କଲି। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରୁହନ୍ତୁ। ହଁ ଆଜ୍ଞା, ସେଥିପାଇଁ କି ତ ସକାଳୁ ଉଠିଲେ ଆଗେ ଦର୍ଶନ କରିବ।